ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ବା ଜଲ୍ଦିରୁ ଜଲ୍ଦି ଗର୍ଭବତୀ ହେବା ପାଇଁ ଏବେ ଚେଷ୍ଟା କରୁଛନ୍ତି ଏବଂ ପ୍ରତ୍ୟେକ ମାସ ପ୍ରେଗନେନ୍ସିର ସିମ୍ପଟମ୍ସ ବା ଲକ୍ଷଣ ଗୁଡ଼ିକୁ ଟ୍ରାକ୍ କରୁଛନ୍ତି ଏବଂ ଲକ୍ଷଣ ଗୁଡ଼ିକ ମଧ୍ୟ ପ୍ରକାଶ ପାଉଛି, କିନ୍ତୁ ତାପରେ ଆପଣଙ୍କର ପିରିୟଡ଼ ଆସିଯାଉଛି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବା କି ପ୍ରେଗନେଣ୍ଟ ହେବାର ସମସ୍ତ ଲକ୍ଷଣ ପ୍ରକାଶ ପାଇସାରିଲା ପରେ ମଧ୍ୟ କାହିଁକି ଆପଣଙ୍କର ପିରିୟଡ଼ ଆସିଯାଉଛି, ଏହାର କାରଣ କ'ଣ ଏବଂ କ'ଣ ପାଇଁ ଏହା ଆପଣଙ୍କ ସହିତ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ପ୍ରତ୍ୟେକ ମାସ ଆପଣଙ୍କର ଫର୍ଟାଇଲ୍ ପିରିୟଡ଼ରେ ରିଲେସନରେ ରହୁଛନ୍ତି ଏବଂ ତାପରେ ଆପଣଙ୍କୁ ପ୍ରେଗନେଣ୍ଟ ହେବାର ସମସ୍ତ ଲକ୍ଷଣ ପ୍ରକାଶ ପାଉଛି, ଯେମିତିକି ଆପଣଙ୍କର ତଳିପଟରେ ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂ ଟାଇପ୍ର ଦରଜ ଅନୁଭୂତ ହେଉଛି, ଆପଣଙ୍କୁ ଆଙ୍ଗଜାଇଟି ହେଉଛି, ଆପଣଙ୍କର ଫ୍ୟାଟିଗ୍ ବା ଥକା ଲାଗୁଛି, ଆପଣଙ୍କର ବ୍ରେଷ୍ଟରେ ମଧ୍ୟ ଚେଞ୍ଜେସ୍ ଆସୁଛି, ସେଇଟା ଟେଣ୍ଡର ହେଇଯାଉଛି ଏବଂ ବ୍ରେଷ୍ଟ ବି ସ୍ୱେଲେନ୍ ହେଇଯାଉଛି, ଏହା ସହିତ ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ହେଉଛି, ହେଡ଼ାକ୍ ମଧ୍ୟ ଆସୁଛି, ତା ସହିତ ଆପଣଙ୍କୁ ନଜିଆସିୟସ୍ ମଧ୍ୟ ଲାଗୁଛି, କିନ୍ତୁ ତାପରେ ଯେତେବେଳେ ପିରିୟଡ଼ର ଡେଟ୍ ଆସୁଛି, ଆପଣଙ୍କର ପିରିୟଡ଼ ଆସିଯାଉଛି, ଏହା କାହିଁକି ହେଉଛି? ତ ଯଦି ଆପଣଙ୍କ ସହିତ ଏଇଟା ବାରମ୍ବାର ବା ପ୍ରତ୍ୟେକ ମାସରେ ହେଉଛି, ତାର ମାନେ ଆପଣଙ୍କ ଶରୀରରେ ଯେଉଁ ସବୁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଉଛି ଏବଂ ଯାହାକୁ ଆପଣ ପ୍ରେଗନେନ୍ସିର ଲକ୍ଷଣ ବୋଲି ଭାବୁଛନ୍ତି, ତାହା ପ୍ରେଗନେନ୍ସିର ଲକ୍ଷଣ ନୁହେଁ। ତାହା ହେଉଛି ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମର ଲକ୍ଷଣ ଏବଂ ଆପଣଙ୍କୁ ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ଅଛି। ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ ମାନେ ପିରିୟଡ଼ ଆସିବା ପୂର୍ବରୁ ଯେତେବେଳେ ଆପଣଙ୍କ ଶରୀରରେ ହରମୋନର ଚେଞ୍ଜେସ୍ ଆସେ, ଏହି ହରମୋନର ଚେଞ୍ଜେସ୍ ବା ପରିବର୍ତ୍ତନ ପାଇଁ ଆପଣଙ୍କୁ ଏହିସବୁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ ଏବଂ ଏହିସବୁ ଲକ୍ଷଣ ବିଲକୁଲ ପ୍ରେଗନେନ୍ସିର ଲକ୍ଷଣ ସହିତ ସମାନ ହୋଇଥାଏ। ତ ଚାଲନ୍ତୁ, ଆମେ ଜାଣିବା କି ଏହିସବୁ ଲକ୍ଷଣ ଆପଣଙ୍କର କେତେବେଳେ ପ୍ରକାଶ ପାଇପାରେ। ତ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28 ଦିନରୁ 30 ଦିନ ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ 14ରୁ 16 ଦିନ ମଧ୍ୟରେ ହେଇଥାଏ। ତ ଯଦି ଆପଣଙ୍କୁ ପିଏମ୍ଏସ୍ ଥାଏ, ତାହେଲେ ଓଭୁଲେସନ୍ ହେବା ପରେ ଯେକୌଣସି ସମୟରେ ଆପଣଙ୍କ ପାଖରେ ଏହିସବୁ ଲକ୍ଷଣମାନ ପ୍ରକାଶ ପାଇଥାଏ ଏବଂ ଓଭୁଲେସନ୍ର ପାଖାପାଖି 4-5 ଦିନ ପରେ ବା ଆପଣଙ୍କର ପିରିୟଡ଼ର 24-25 ଦିନ ପରେ ବା ଯେତେବେଳେ ଆପଣଙ୍କର ନେକ୍ସଟ ପିରିୟଡ଼ର ଡ୍ୟୁ ଡେଟ୍ର ସପ୍ତାହେ ପୂର୍ବରୁ ଏହିସବୁ ଲକ୍ଷଣ ପ୍ରକାଶ ପାଏ ଏବଂ ପିରିୟଡ଼ ଷ୍ଟାର୍ଟ ହେବାର 4-5 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଟା କଣ୍ଟିନ୍ୟୁ ହେଇଥାଏ। ଏମିତି ଜମା ବି ଭାବନ୍ତୁନି କି ଏହା କେବଳ ଆପଣଙ୍କ ସହିତ ହେଉଛି। ପାଖାପାଖି 40% ମହିଳାଙ୍କୁ ପିଏମ୍ଏସ୍ର ଲକ୍ଷଣ ପ୍ରକାଶ ପାଇଥାଏ, ମାନେ ସେମାନଙ୍କ ପିରିୟଡ଼ ଆସିବା ପୂର୍ବରୁ ସେମାନଙ୍କୁ ପ୍ରେଗନେନ୍ସିର ଲକ୍ଷଣ ସବୁ ପ୍ରକାଶ ପାଇଥାଏ ବା ପ୍ରେଗନେନ୍ସି ପରି ଲକ୍ଷଣ ସବୁ ପ୍ରକାଶ ପାଇଥାଏ, କିନ୍ତୁ ପିରିୟଡ଼ ଆସିଯାଇଥାଏ। ତ ଚାଲନ୍ତୁ, ଆମେ ଜାଣିବା କି ଏପରି କାହିଁକି ହେଇଥାଏ। ଯଦି ଆପଣଙ୍କ ଶରୀରରେ ହରମୋନର ଇମ୍ବାଲାନ୍ସ ବା ଅସନ୍ତୁଳନ ଥାଏ, ତାହେଲେ ଆପଣଙ୍କୁ ପିଏମ୍ଏସ୍ର ଲକ୍ଷଣମାନ ସବୁ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଯେତେବେଳେ ଆପଣଙ୍କ ଶରୀରରେ ଓଭୁଲେସନ୍ ହୁଏ, ସେତେବେଳେ ଆପଣଙ୍କ ଶରୀରରେ ହରମୋନ୍ ସବୁ ବହୁତ ଅଧିକ ମାତ୍ରାରେ ବଢ଼ିବାକୁ ଲାଗେ। କିନ୍ତୁ ଥରେ ଓଭୁଲେସନ୍ ହେଇସାରିଲା ପରେ ଏସବୁ ହରମୋନ୍ ବହୁତ ତୀବ୍ର ଗତିରେ କମିବା ପାଇଁ ଲାଗେ ଏବଂ ଯେତେବେଳେ ଆପଣଙ୍କର ପିରିୟଡ଼୍ସ ଦିନ ପାଖେଇ ଆସେ, ସେତେବେଳେ ଆପଣଙ୍କ ଶରୀରରେ ପ୍ରୋଜେଷ୍ଟରନ୍ ହରମୋନ୍ର ମାତ୍ରା ମଧ୍ୟ ବଢ଼ିବାକୁ ଲାଗେ। ତ ଯେତେବେଳେ ପ୍ରୋଜେଷ୍ଟରନ୍ ହରମୋନ୍ର ମାତ୍ରା ଆପଣଙ୍କ ଶରୀରରେ ବଢ଼ିବାକୁ ଲାଗେ, ଏହି ପ୍ରୋଜେଷ୍ଟରନ୍ ହରମୋନ୍ର ପ୍ରଭାବରେ ଆପଣଙ୍କୁ ପ୍ରେଗନେନ୍ସି ପରି ଲକ୍ଷଣମାନ ସବୁ ପ୍ରକାଶ ପାଇବାକୁ ଲାଗେ। ଏହା ସହିତ ଆପଣଙ୍କର ବ୍ରେନ୍ ବା ମସ୍ତିଷ୍କରେ ମଧ୍ୟ କିଛି କେମିକାଲ ଚେଞ୍ଜେସ୍ ହେବାକୁ ଲାଗେ ଏବଂ କିଛି ହରମୋନ୍ ଯେପରିକି ସେରୋଟୋନିନ୍ ବା ନର୍ ଏପିନେଫ୍ରିନ୍, ଏହିସବୁ ହରମୋନ୍ ମଧ୍ୟ ରିଲିଜ୍ ହେବାକୁ ଲାଗେ। ମସ୍ତିଷ୍କରେ ଏଇ ଯେଉଁ କେମିକାଲ ଚେଞ୍ଜେସ୍ ବା ହରମୋନ୍ର ସିକ୍ରେସନ୍ ଯୋଗୁଁ ଆପଣଙ୍କୁ ଆଙ୍ଗଜାଇଟି, ହେଡ଼ାକ୍ ବା ଅନ୍ୟ ସବୁ ପ୍ରେଗନେନ୍ସିର ଲକ୍ଷଣ ମଧ୍ୟ ପ୍ରକାଶ ପାଇବାକୁ ଲାଗିଥାଏ। ଏବେ ଚାଲନ୍ତୁ, ଆମେ ଜାଣିବା କି କେଉଁ ମହିଳାଙ୍କୁ ସାଧାରଣତଃ ଏହି ପିଏମ୍ଏସ୍ ବା ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ର ଲକ୍ଷଣ ବେଶୀ ପ୍ରକାଶ ପାଇଥାଏ। ଯେଉଁ ମହିଳାମାନେ ବେଶୀ ଡିପ୍ରେସ୍ ବା ବେଶୀ ଆଙ୍ଗଜାଇଟିର ଶିକାର ହେଇଥାନ୍ତି ବା ସେମାନେ ବହୁତ ସ୍ମୋକିଂ ବା ଡ୍ରିଙ୍କିଂ କରୁଥାନ୍ତି କିମ୍ବା ସେମାନେ ତାଙ୍କ ଖାଦ୍ୟରେ ଯଥେଷ୍ଟ ପରିମାଣର ଫ୍ୟାଟି ଫୁଡ଼୍ ବା ସୁଗର ବା ଚିନି ବା ସଲ୍ଟି ଫୁଡ଼୍, ମାନେ ଲୁଣିଆ ଖାଦ୍ୟ ଅଧିକା ନେଉଥାନ୍ତି, ଯେଉଁ ସବୁ ମହିଳାମାନେ ଫିଜିକାଲ୍ ଆକ୍ଟିଭିଟି କରନ୍ତିନି ବା ସେମାନେ ଏକ୍ସରସାଇଜ୍ ରେଗୁଲାରଲି କରନ୍ତିନି, ସେମାନଙ୍କର ୱେଟ୍ ଅଧିକା ହେଇଥାଏ ଏବଂ ଯେଉଁ ସବୁ ମହିଳାମାନେ ଯଥେଷ୍ଟ ଶୁଅନ୍ତି ନାହିଁ ବା ସେମାନଙ୍କର କ୍ୱାଲିଟି ସ୍ଲିପିଂ ଟାଇମ୍ ବହୁତ କମ୍, ସାଧାରଣତଃ ସେଇ ମହିଳାମାନଙ୍କୁ ଏହି ପିଏମ୍ଏସ୍ ଲକ୍ଷଣମାନ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ଥାଏ। ତ ଯଦି ଆପଣଙ୍କୁ ପିଏମ୍ଏସ୍ ଥାଏ, ତାହେଲେ ଆପଣ ଆପଣଙ୍କ ଡାଏଟ୍ରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଫ୍ୟାଟି ଫୁଡ଼୍, ସୁଗର ଫୁଡ଼୍, ସଲ୍ଟି ଫୁଡ଼୍ ଏସବୁକୁ ଆଭଏଡ଼ କରନ୍ତୁ। ଏକ ହେଲ୍ଦି ଡାଏଟ୍ ନିଅନ୍ତୁ, ରେଗୁଲାରଲି ଏକ୍ସରସାଇଜ୍ କରନ୍ତୁ ଏବଂ ଡିପ୍ରେସନ୍ ବା ଆଙ୍ଗଜାଇଟିରୁ ଦୂରରେ ରୁହନ୍ତୁ। ଆପଣଙ୍କର କ୍ୟାଫିନ୍ ଇନଟେକ୍, ମାନେ ଚା ଆଉ କଫି, ଏହାକୁ ମଧ୍ୟ କମ୍ କରନ୍ତୁ। ସ୍ମୋକିଂ ଆଉ ଡ୍ରିଙ୍କିଂ ଯଦି କରୁଥାନ୍ତି, ତାହେଲେ ଏସବୁ ମଧ୍ୟ ବନ୍ଦ କରିଦିଅନ୍ତୁ। ତାହେଲେ ଆପଣଙ୍କର ପିଏମ୍ଏସ୍ ଯଥେଷ୍ଟ କଣ୍ଟ୍ରୋଲକୁ ଆସିଯିବ। ହର୍ମୋନାଲ ଇମ୍ବାଲାନ୍ସ ଛଡ଼ା ଆଉ ମଧ୍ୟ କିଛି କଣ୍ଡିସନ୍ ଅଛି, ଯେଉଁଥିରେ କି ଜଣେ ମହିଳାଙ୍କୁ ପିଏମ୍ଏସ୍ ବା ପ୍ରି ମେନ୍ଷ୍ଟ୍ରୁଆଲ୍ ସିଣ୍ଡ୍ରୋମ୍ର ଲକ୍ଷଣମାନ ପ୍ରକାଶ ପାଇଥାଏ। ସେସବୁ କଣ୍ଡିସନ୍ ଗୁଡ଼ିକ ହେଉଛି, ଯଦି ଜଣେ ମହିଳାଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଥାଏ, ଯଦି ଜଣେ ମହିଳାଙ୍କର ଏଣ୍ଡୋମେଟ୍ରିଓସିସ୍ ଥାଏ କିମ୍ବା ଯଦି ଜଣେ ମହିଳା ଆନିମିଆରେ ପୀଡ଼ିତ ଥାନ୍ତି ବା ରକ୍ତହୀନତାରେ ପୀଡ଼ିତ ଥାନ୍ତି, ତାହେଲେ ମଧ୍ୟ ତାଙ୍କୁ ପିରିୟଡ଼ ପୂର୍ବରୁ ପ୍ରେଗନେନ୍ସି ଭଳି ଲକ୍ଷଣ ସବୁ ପ୍ରକାଶ ପାଇଥାଏ। ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଲଗାତାର ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଥର ଆପଣଙ୍କୁ ପ୍ରେଗନେନ୍ସିର ଲକ୍ଷଣ ସବୁ ପ୍ରକାଶ ପାଉଛି, ତାପରେ ପିରିୟଡ଼ ଆସିଯାଉଛି ଏବଂ ଏହିପରି ପାଖାପାଖି 6 ମାସରୁ ବର୍ଷେ ହେଲା ଆପଣଙ୍କ ସହିତ ହେଉଛି, ତାହେଲେ ଡେରି ନକରି ଥରେ ଆପଣ ଆପଣଙ୍କ ଗାଇନୋକୋଲୋଜିଷ୍ଟ ବା ପାଖରେ ଥିବା ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଯଦି ଆପଣଙ୍କର ଡକ୍ଟର ପିଏମ୍ଏସ୍କୁ ଡାଇଗ୍ନୋସ୍ କରନ୍ତି, ତାହେଲେ ସେ ଆପଣଙ୍କୁ କିଛି ହର୍ମୋନାଲ୍ ବାର୍ଥ କଣ୍ଟ୍ରୋଲ ପିଲ୍ ଦେଇପାରନ୍ତି କିମ୍ବା କ୍ୟାଲସିୟମ୍ ବା ମ୍ୟାଗ୍ନେସିୟମ୍ ବା କିଛି ସପ୍ଲିମେଣ୍ଟ ମଧ୍ୟ ଦେଇପାରନ୍ତି। ବା ଯଦି ଆପଣଙ୍କୁ ପିରିୟଡ଼ ଆସିବା ସମୟରେ ଅଧିକ କଷ୍ଟ ହେଉଛି, ତାହେଲେ ଆପଣଙ୍କୁ ସେ କିଛି ପେନ୍ କିଲର ବା ମିଫେନାମିକ୍ ଏସିଡ୍ ମଧ୍ୟ ଦେଇପାରନ୍ତି। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟିରେ ଆପଣଙ୍କର ଏଇ ଡାଉଟ୍ କ୍ଲିୟର ହେଇଯାଇଥିବ କି କାହିଁକି ଆପଣଙ୍କୁ ପ୍ରେଗନେନ୍ସିର ସବୁ ଲକ୍ଷଣ ପ୍ରକାଶ ପାଇବା ପରେ ମଧ୍ୟ ପିରିୟଡ଼ ଆସିଯାଉଛି। ଯଦି ଆପଣଙ୍କ ସହିତ ବାରମ୍ବାର ଏମିତି ହେଉଛି, ତାହେଲେ ନିଶ୍ଚୟ ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy and keep watching.